ଗତକାଲି ଅତିରିକ୍ତ ଶାସନ ସଚିବ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ଭୁବନେଶ୍ୱରର ସୁଷମା ରାଣୀ ଦେବୀ ଆଇଏଏସ୍ ଦେବଗଡ଼ ଗସ୍ତରେ ଆସି ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମର ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ତହସିଲ କାର୍ଯ୍ୟାଳୟ ଡିଏସ୍ଆର୍ ଏବଂ ଆର୍ଆଇ ଅଫିସ୍ମାନଙ୍କୁ ଯାଇ ପରିଦର୍ଶନ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରେବିଙ୍ଗା ବେଲୁଙ୍ଗ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଡେପୁଟି କଲେକ୍ଟର ରାଜସ୍ୱ ଅଧିକାରୀ ଯଶପନ୍ତ ଦେହୁରୀ, ତହସିଲଦାର ପଲ୍ଲବୀ ନାୟକଙ୍କ ସମେତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଚାକର, ଓଡ଼ିଶା ମୋବାଇଲ ଟିଭି।